ହର ହର ମହାଦେବ ଭାଇନା, ଏ ଆମର ଏଇ ଲକ୍ଷେଶ୍ୱରଙ୍କ ବିଷୟରେ କିଛି ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ। ହର ହର ମହାଦେବ, ଜୟପ୍ରଭୁ ଲକ୍ଷେଶ୍ୱର। ଲକ୍ଷ୍ୟସ୍ଥଳ ପରିପୂର୍ଣ୍ଣ ହେଇଥିଲା ବୋଲି, ଯାହାର ଲକ୍ଷ୍ୟ ପୂର୍ଣ୍ଣ ହେଇଥିଲା ବୋଲି ତାଙ୍କ ନାଁ ଲକ୍ଷେଶ୍ୱର। ଲକ୍ଷ୍ୟ ପୂର୍ଣ୍ଣ କରିଛନ୍ତି ପ୍ରଭୁ, ଏବେ ବି ଲକ୍ଷ୍ୟ ପୂର୍ଣ୍ଣ କରୁଛନ୍ତି। ଲୋକଙ୍କର ମନୋବଳ ଯଦି ଆପଣଙ୍କର ଭଲ ରହିବ, ମନ ଯଦି ଆପଣଙ୍କର ମନରେ ସେଇ ଭାବେ ଭକ୍ତିଭାବ ରହିବ, ହେଲେ ସମସ୍ତଙ୍କର ଭକ୍ତିଭାବ ହିସାବରେ ତାଙ୍କୁ ସିଏ ତାଙ୍କ ଲକ୍ଷ୍ୟ ଦେଇଛନ୍ତି। ଯାହାର ଯେମିତି ଭକ୍ତି, ତାକୁ ସେମିତି ତାର ଲକ୍ଷ୍ୟ ସେଇ ଉପରେ ପୂରଣ ପୂରଣ ହେଇଛି। ସେଥିପାଇଁ ପ୍ରଭୁ ଲକ୍ଷେଶ୍ୱର ଆଜି ବସିଛନ୍ତି। ଯେଉଁ ଆମର ଏଇ ଯେଉଁ ଲକ୍ଷେଶ୍ୱରଙ୍କ ନାଁ କିପରି ଲକ୍ଷେଶ୍ୱର ପଡ଼ିଲା? ମାନେ କିଛି କିଛି ତ ଗୋଟେ କିମ୍ବଦନ୍ତୀ ଥିବ ଏ ବିଷୟରେ। କିମ୍ବଦନ୍ତୀ ଆମେ ଶୁଣିଛୁ ଯେ ଆମ ଜେଜେବାପା ମାନେ ଯାହା କହନ୍ତି, ଆମେ ଯେତିକି ଜାଣିଛୁ ଯେ କିଛି ଦିନ ପୂର୍ବରୁ ଏଠି କୋଉଠି ନଈ ଚାଲିଥିଲା। ଗୋଟେ ବୋଇତଟି ଏପଟେ ଯେତେବେଳେ ଯାଉଥିଲା, ବୋଇତଟି ଆସିକି ଲାଗିଯାଇଛି, ମାନେ ମଝିରେ କେଉଁଠି ଲାଗିକି ରହିଗଲା। ସେ ବୋଇତ ନ ଯାଇପାରିବାରୁ ସେ ସେଠୁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା ଯେ ଯେମିତି ମୁଁ ମୋର ସୁରୁଖୁରୁରେ ମୋ ଜାଗାରେ ମୁଁ ଯାଇ ପହଞ୍ଚାଇ ପାରିବି। ସେ ଠାକୁରଙ୍କୁ ଚିନ୍ତା କରିଥିଲା। ଭଗବାନ ତାପରେ ପରେ ତାଙ୍କ ବୋଇତ ସେଠୁ ଯାଇ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। ସେ ପ୍ରଭୁ ତାପରେ ଆସି ମନ୍ଦିରଟି ବନେଇଛି। କିଏ ବନେଇଛି, କେବେକା ବନେଇଛି, ଆମେ ଜାଣିନୁ। ଏ ପାଖାପାଖି 1100 1200 ବର୍ଷ ତଳର ମନ୍ଦିର। ଏ ତାର କିମ୍ବଦନ୍ତୀ ଯାହା ଆମେ ଜାଣିଛୁ ଏଇଆ। ତାଠୁ ଅଧିକା ଆମେ ଆଉ କିଛି ଆମ ଜେଜେବାପା ମାନଙ୍କଠୁ ବି ଆମେ ଶୁଣିପାରିନୁ। ଆଉ ଭାଇନା, ଠାକୁରଙ୍କ ନୀତିକାନ୍ତି କିପରି ରହିଛି? ଠାକୁରଙ୍କର ନୀତିକାନ୍ତିରେ ବିଶେଷ ଭାବରେ ସୋମବାର ଦିନ ପୂଜା, ସକାଳର ପିଠା ଭୋଗ, ବାକି ଦୁଇ ପର ଖିଚୁଡ଼ି ଭୋଗ, ଅନ୍ନ ଖେଚୁଡ଼ି ଭୋଗ, ଡାଲମା ଖେଚୁଡ଼ି ଡାଲମା ଭୋଗ, ତା ସହିତ କ୍ଷୀରି ଖଟା। ଉପରବେଳା ନୀତିରେ, ସନ୍ଧ୍ୟା ନୀତିରେ ଠାକୁରଙ୍କର ଦହି ପଖାଳ, ତାପରେ ଠାକୁରଙ୍କର ବିଶ୍ରାମ। ଅଲଗା ଦିନମାନଙ୍କରେ ସେଇ ପ୍ରୋସିଜର ଯାହାକି ଯାହା ରହିଛି, ଆମର ଯେମିତି ସବୁଦିନ ନୀତିକାନ୍ତି ଗୋଟେ ଟାଇପ୍ର ରହିଛି। ସ୍ପେଶିଆଲି ସଂକ୍ରାନ୍ତି, ସୋମବାର ଯେଉଁଦିନ ଟିକେ ବଡ଼ ରହିଲା, ସେଦିନ ଲୋକମାନଙ୍କର ଯେଉଁ ପାଳିମାନେ ରହିଛନ୍ତି ଯେ 12 ମାସରେ 12 ଜଣ ଲୋକମାନେ ଭକ୍ତ ଅଛନ୍ତି, ଯେଉଁମାନେ ଠାକୁରଙ୍କର ଭୋଗରାଗ ସମ୍ଭାଳନ୍ତି। ଆଉ ସେଇ ହିସାବରେ 12 ମାସରେ 12ଟା ସଂକ୍ରାନ୍ତି 12 ଜଣ ଲୋକଙ୍କୁ ବଣ୍ଟା କରାଯାଇଛି। ସେମାନେ କିଛି ଲୋକମାନଙ୍କୁ ଡାକି ଖାଇ ପିଇବାକୁ ଦେଇ ତାଙ୍କର ନିଜର ମନସ୍କାମନା ପାଇଁ ଠାକୁରଙ୍କ ପାଖରେ ନିବେଦନ କରନ୍ତି। ଠାକୁରଙ୍କର କିଛି ବିଶେଷ ପୂଜା? ବିଶେଷ ପୂଜା କହିଲେ ଚନ୍ଦନ ଜାଗର, ଠାକୁରଙ୍କର ଦୋଳଯାତ୍ରା, ଠାକୁରଙ୍କର ଝୁଲଣ। ଆଉ ସବୁଠୁ ବଡ଼ କହିବାକୁ ଗଲେ ଆମର ଏଠି ଚନ୍ଦନ ଆଉ ଜାଗର। ଠାକୁରଙ୍କର ଯେଉଁ ଦୋଳଯାତ୍ରା ବି ଅଛି, ଦୋଳ ବି ବହୁତ ବଡ଼। ଚନ୍ଦନରେ 11 ସାହିରେ 9 ସାହି ଭୋଗ ଖିଆ। ସବୁ ସାହି ନିଜର ସମ୍ମାନ ଦେଖେଇ ଠାକୁରଙ୍କୁ ନେଇକି ଯାଆନ୍ତି। ଠାକୁରଙ୍କୁ ଚାପ ପଡ଼ିଆ ଯାଇକି ସେଠି ଚାପ ଖେଳନ୍ତି ଠାକୁର। ତାପରେ ଠାକୁର ଯାତ୍ରା ଦେଖନ୍ତି। 9 ସାହି ତାର ସମ୍ମାନରେ କେବେ ଖିଲାପ କରିନାହାନ୍ତି। ଜାକ ଜମକରେ ଠାକୁରଙ୍କର ସବୁ ପର୍ବକୁ ପାଳନ କରନ୍ତି। ଆଉ ଜାଗର କିପରି କ'ଣ କେମିତି ପାଳନ ହୁଏ ଭାଇନା? ଜାଗର ଦିନ ସ୍ପେଶିଆଲି ଆମର କ'ଣ କି ଆମେ ସନ୍ଧ୍ୟା ସକାଳର ଯେଉଁ ଭାଇନା, ଆମର ଯେପରି ପ୍ରଭୁ ଶିବଙ୍କର ଆମେ ଜାଣିଛେ ଯେ କି ଜାଗର ପର୍ବ ଗୋଟେ ବିଶେଷ ପର୍ବ ପ୍ରଭୁଙ୍କର କୁହାଯାଏ। ଆଜ୍ଞା। ତ ସେଇ ବିଶେଷ ପର୍ବରେ କିପରି କ'ଣ ପୂଜା ହୋଇଥାଏ? ଠାକୁରଙ୍କ ପୂଜାରେ ପ୍ରଥମତଃ ଦେଉଳର ଆମର ସକାଳର ଯେଉଁ ଠାକୁରଙ୍କ ଦ୍ୱାର ଫିଟା ହେଲା ପରେ ପାଖାପାଖି 3ଟାରୁ 3:30 ଭିତରେ ଆମର ପ୍ରଥମ ପହିଲି ଘର୍ଷଣ, ଆଉ ଲୋକମାନେ ପହିଲି ଦର୍ଶନ କରନ୍ତି। ଭକ୍ତମାନେ ଭକ୍ତମାନେ ଦର୍ଶନ କଲା ପରେ ତାପରଠୁ ଆମର ଯେଉଁ ପୂଜାଟି ରହେ, ସକାଳ 6ଟା 6:30 ପର୍ଯ୍ୟନ୍ତ ଠାକୁରଙ୍କର ପୂଜା ରହେ। ତାପରେ ଅଭିଷେକ ମାନଙ୍କର ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ସେମାନଙ୍କର ଅଭିଷେକ ହୁଏ। ଅଭିଷେକ ପରିଲା ପରେ ଠାକୁରଙ୍କର ଦୁଇ ପର ଗାଧୁଆ ଭୋଗ। ଠାକୁରଙ୍କୁ ଗାଧୁଆ ସରିଲା ପରେ ବଡ଼ ସିଂହାର ବେଶ ତାଙ୍କର କରାଯାଏ। ବଡ଼ ସିଂହାର ବେଶ ରାତି 9ଟା ପର୍ଯ୍ୟନ୍ତ ରହେ। ତାପରେ ଆମର ଗୁପ୍ତ ପୂଜା, ଭକ୍ତମାନେ ତା ଭିତରେ ଦର୍ଶନ କରନ୍ତି। ଗୁପ୍ତ ପୂଜା ପରେ ପରେ ଆମର ଗୁପ୍ତ ପୂଜାରେ କିଛି ଠାକୁରଙ୍କର କିଛି ବିଶେଷ ପୂଜା କରାଯାଇଛି। ତା ପାଇଁ ସେ ଗୁପ୍ତ ପୂଜାର ଆମେ ଯାହାକି ବିବରଣୀ, ଗୁପ୍ତ ପୂଜାର ବିବରଣୀ ଆପଣଙ୍କୁ ଦେଇପାରୁନାହୁଁ। କିନ୍ତୁ ଗୁପ୍ତ ପୂଜାରେ ଆମର ଗୋଟେ ଗୁପ୍ତ ପୂଜାରେ ଗୋଟେ ବେଶ କରାଯାଏ। ତାପରେ ଠାକୁରଙ୍କର ଗୋଟେ ବେଢ଼ା, ପୁଣି ସେ ବେଶ ଭଙ୍ଗା କରାଯାଏ। ଠାକୁରଙ୍କର ଭକ୍ତମାନେ ଦର୍ଶନ କରନ୍ତି। ପୁଣି ସେ ବେଶ ଭଙ୍ଗା ହେଇଗଲା ପରେ ପୁଣି ଆଉ ଗୋଟେ ବେଢ଼ା ହେବ। ବେଢ଼ା ହେଲା ପରେ ପୁଣି ଠାକୁରଙ୍କର ଗୋଟେ ବେଶ ଭଙ୍ଗା ହେଇକି ପୁଣି ଆଉ ଗୋଟେ ବେଢ଼ା ହୁଏ। ଏପରି ଦୁଇଟା ବେଢ଼ା ହେଇସାରିଲା ପରେ 3 ନମ୍ବର ବେଢ଼ା ଠାକୁରଙ୍କର ବଡ଼ ସିଂହାର ବେଶ କରାଯାଏ। ତାପରେ ଆମର ମହାଦୀପ, 3 ନମ୍ବର ବେଢ଼ାରେ ଆମ ଠାକୁରଙ୍କର ମହାଦୀପ। ଆଉ ଭାଇନା, ଏ ମନ୍ଦିର କହିବାକୁ ଗଲେ କେତେ ପୁରୁଣା ହେବ? ଯେମିତି ଲୋକ କୁହନ୍ତି କି ଏ ବହୁତ ବର୍ଷର ପୁରୁଣା ମନ୍ଦିର, ତ ଏଇଟା କେତେ ବର୍ଷ ପୁରୁଣା ମନ୍ଦିର ହେବ ଆପଣ ଜାଣିଛନ୍ତି? କିମ୍ବଦନ୍ତୀ ହିସାବରେ ତ ଆମେ ଯଦି କହିବାକୁ ଯିବୁ, ତାହେଲେ ତ ମାନେ ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ଡିପାର୍ଟମେଣ୍ଟ ତରଫରୁ, ଏଣ୍ଡାମେଣ୍ଟ ତରଫରୁ ଆସିକି ଯେଉଁମାନେ ହିସାବ କରିଥିଲେ, ତ 1200 ବର୍ଷର ମନ୍ଦିର ବୋଲି କହୁଛନ୍ତି। କିନ୍ତୁ ଏତିକି ତ ଆମେ ଜାଣୁଛୁ ଯେ 1200 ବର୍ଷ କି ତାଠୁ ଅଧିକା ଆମେ ଜାଣିନୁ। କାରଣ ଆମ ଜେଜେବାବା ମାନେ କହନ୍ତି ଯେ ଆର କିମ୍ବଦନ୍ତୀ ଯାହା ଆମେ ସେମାନେ ଶୁଣିଛନ୍ତି, ସେମାନେ ଶୁଣିବା ଟାଇମ୍ରେ ଆଜି ଆମେ ଯାହା ଶୁଣିଛୁ, ଆମେ ସେଇ ଶୁଣିକି ହିଁ ଜିନିଷଟା କହୁଛୁ। କିନ୍ତୁ ଆଉ ଦେଖିନୁ। କିନ୍ତୁ ହିସାବ ପତ୍ର କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, ଯେତିକି ସେମାନେ କରିଥିଲେ ଯେ ଆକଳନ କରିଥିଲେ, 1200 ବର୍ଷର ମନ୍ଦିର, ଅତି କମ୍ରେ 1200 ବର୍ଷର ମନ୍ଦିର ହେବ। ତ ଭାଇନା, ଆଉ ଏପରି ଯେମିତି ବିଶେଷ ପୂଜା ରହିଲା, ଆମର ଜାଗର ଗଲା, ଜାଗର ପର୍ବରେ ପରେ ଏମିତି ଯେମିତି ଲୋକ ଯାହା ଭାଇନା ଏଠିକି ଆସିବେ, ତ ତାର ମାନେ କିପରି ଭାବେ ସୁଚାରୁ ରୂପେ ତାଙ୍କର ପୂଜା ଅର୍ଚ୍ଚନା ହେବ, ତ ସେଥିପାଇଁ କ'ଣ କେମିତି ଆପଣଙ୍କ ସୁବିଧା ସେଥିପାଇଁ କି ଆମର ବ୍ୟବସ୍ଥା ରହିଛି? ପାଳିର ବ୍ୟବସ୍ଥା କରାଯାଇଛି। ସବୁ ଯେଉଁମାନେ ପୂଜକମାନେ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ପାଳି ବ୍ୟବସ୍ଥା କରାଯାଇଛି। ପୂଜକମାନେ ତାଙ୍କର ପାଳି ହିସାବରେ ଠାକୁରଙ୍କ ପାଖକୁ ଆସୁଛନ୍ତି, ତାଙ୍କର ନୀତିକାନ୍ତି କରୁଛନ୍ତି। ଯେଉଁ ପୂଜକ ଯେଉଁ ସମୟରେ ରହୁଛନ୍ତି, ସେମାନେ ଆପଣଙ୍କୁ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ ଯଥାର୍ଥ ହିସାବରେ ତାଙ୍କ ତରଫରୁ ସେ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ପୂଜା ବଗେରା ଅଛି କି ଆପଣ ମାନସିକ ଅଛି, ବା ଯେମିତିକି ଗୁଆ ବସେଇବା ହେଲା କି କାହାର ଅଭିଷେକ ହେଲା, ରୁଦ୍ରାଭିଷେକ ହେଲା, କାହାର ଜଳାଭିଷେକ ହେଲା, କି 108 ପାଣି ଢାଳୁଛି ଠାକୁରଙ୍କର ମାନସିକ ହିସାବରେ, ଯିଏ ଯାହା ବି ଚାହୁଁଛି ତାଙ୍କ ମାନସିକ ପୂର୍ଣ୍ଣ କରିବା ପାଇଁ ଯଦି କିଏ ଚାହୁଁଛନ୍ତି, ତାହେଲେ ଆମର ଯାହା ଆପଣ ଯେଉଁ ଯେଉଁ ଭକ୍ତମାନେ ଚାହୁଁଛନ୍ତି, ସେ ତାଙ୍କର ପୂଜକମାନେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କୁ କଥା ତାଙ୍କ ସହିତ ଯୋଗାଯୋଗ କରିପାରିବେ। ମୁଖ୍ୟ ପୂଜକ ହିସାବରେ ବି ଆମର ଜଣେ ଭାଇନା ବି ଆମର ଏଠିକାର ସମସ୍ତ ଆମେ ଏଇଠି ରହିଛୁ, ତାଙ୍କ ସହିତ ଆପଣ ଭେଟ ହେଇପାରିବେ। ତାଙ୍କର ନମ୍ବର ବଗେରା ଯାହା ଅଛି, ଆମେ ଆପଣଙ୍କ ସହିତ ଦରକାର ପଡ଼ିଲେ ସେୟାର କରିଦେଇପାରିବୁ। ତ ଭାଇନା, ଏ ଯେଉଁ ଯେପରି ଭାବେ ଆମେ ଦେଖୁଛୁ କି ଏ ମନ୍ଦିର ବହୁତ ଡେଭଲପମେଣ୍ଟ ହେଲାଣି, ତ ଏଥିପ୍ରତି ସରକାରଙ୍କ ଦୃଷ୍ଟି କ'ଣ ରହିଛି? ସରକାରଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିନାହିଁ। ସୁଚାରୁ ଭାବରେ ବୋଧେ ୟା ଉପରେ ନଜର ଦେଇନାହାନ୍ତି ସରକାର। କାରଣ 1200 ବର୍ଷର ମନ୍ଦିର ହେଇକି ଯଦି, ହଁ, ଆପଣ ଯେଉଁଟା କହୁଛନ୍ତି ସତ କଥା। ମନ୍ଦିର ଯାହା ଥିଲା 10 ବର୍ଷ ତଳେ ଯାହା ଥିଲା, ବର୍ତ୍ତମାନର ଡେଭଲପମେଣ୍ଟ ଯାହା ହେଇଛି, ଏଇଟା 10 ବର୍ଷକୁ ହିସାବ କଲେ ଆକୁ 50 ବର୍ଷର ଡେଭଲପମେଣ୍ଟ ହେଇଛି ଏଠି। କିନ୍ତୁ ସରକାରଙ୍କର ଯଦି ନଜର ପଡ଼ନ୍ତା ସେଇ ହିସାବରେ, ଯେଉଁ ଗାଁ ଲୋକ ବା ଗାଁ ଲୋକଙ୍କର ସାହାଯ୍ୟ ସହାନୁଭୂତି ଭିତରେ ରହୁଛି, ଯଦି ସେହିପରି ଭାବରେ ରହନ୍ତା, ତାଙ୍କର ସରକାରଙ୍କର ବି ସାହାଯ୍ୟ ସହାନୁଭୂତି ରହନ୍ତା, ତାହେଲେ ମନ୍ଦିର ବହୁତ ଆଗକୁ ଯାଇପାରନ୍ତା। ତ ମନ୍ଦିର ଏପରି ମାନେ ମାନେ ମୋର କହିବା କଥା, ପଚାରିବାର କାରଣ ହେଉଛି ଏଇଆ ଯେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ମନ୍ଦିରଟା ରନ୍ କିପରି କରୁଛି। ତ ଆପଣ ଜାଣିଥିବେ, ଯେମିତିକି ମନ୍ଦିରର ବୋର୍ଡ଼ ଥାଏ କିମ୍ବା ନଚେତ ସରକାରଙ୍କ ତରଫରୁ କିଛି ସୁବିଧା ଥାଏ, ତ ମନ୍ଦିର ଚାଲିବା ପାଇଁ କ'ଣ ସେମିତି ସୁବିଧା ରହିଛି? ମନ୍ଦିରରେ ଗୋଟେ ଟ୍ରଷ୍ଟ ବୋର୍ଡ଼ କରାଯାଇଛି, ଯାହାକି ସେ ତଦାରଖ କରୁଛି। କିନ୍ତୁ ମନ୍ଦିରର ଯାହା ବ୍ୟବସ୍ଥା, ଏଠି କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ସେ ତାଙ୍କ ନିଜ ଦାୟିତ୍ୱରେ କରୁଛନ୍ତି। ଟ୍ରଷ୍ଟ ବୋର୍ଡ଼ ରହିଛି, ବୋର୍ଡ଼ ରହିଛି, ଯାହାକି ମନ୍ଦିରର ଅସୁବିଧା ସୁବିଧା ଉପରେ ନଜର ରଖୁଛି। କିନ୍ତୁ ଯେଉଁମାନେ ନିଜେ ପୂଜକ ଅଛନ୍ତି, ସେମାନେ ତାଙ୍କ ନିଜ ତରଫରୁ ଏସବୁ ଦାୟିତ୍ୱକୁ ସୁଚାରୁ ରୂପେ କରୁଛନ୍ତି। ଜଣେ ଭକ୍ତ ଅଛନ୍ତି, ଯିଏକି ଠାକୁରଙ୍କର ନୀତି ପାଇଁ ଆଉ ଠାକୁରଙ୍କ ନୀତି ପାଇଁ ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ବଡ଼ ବଡ଼ ପୂଜାମାନଙ୍କରେ ବୋର୍ଡ଼ର କ'ଣ ସହଯୋଗ ରହୁଛି? ହଁ, ବୋର୍ଡ଼ ସହଯୋଗ କରେ। ବୋର୍ଡ଼ ତାର ତତ୍ତ୍ୱାବଧାରକ ଯେ ହିସାବରେ ଯେମିତି ରହିଛି। କିନ୍ତୁ ପ୍ରାୟତଃ ସେବା ଆମର ଯାହା ବି ରହିଛି, ମାନେ ଗୋଟେ ବଡ଼ ପୂଜାର ପ୍ଲାନିଂ ବଗେରା ହେଲା କି ତାର ମୁଖ୍ୟ ହିସାବରେ ଆମେ ଆମ ନିଜ ତରଫରୁ ଆଉ ଯେଉଁ ପୂଜାରୀମାନେ ରହିଛନ୍ତି, ତାଙ୍କର ନିଜର ମିଟିଂ ବଗେରା ଯେ କରିକି ବା ନିଜେ ଆୟୋଜନ ବଗେରା କରୁ, ଯାହାକି କେମିତି ପୂଜାଟା ସୁଚାରୁ ରୂପେ ହେଇପାରିବ, ସେଇଟା ପୂଜାରୀମାନେ ମିଳିମିଶି କରନ୍ତି।